ଚାଲନ୍ତୁ, ଆଜି ଆମେ ବନାଇବା ଦହିବରା ଚାଟ୍। ଦହିବରା ଚାଟ୍ ରେସିପି ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ବଜାଇ ଦିଅନ୍ତୁ। Welcome to my channel Odia Kitchen। ଦହିବରାର ବରା ପ୍ରସ୍ତୁତ କରିବା ପାଇଁ ମୁଁ ବିରିକୁ 2 ଘଣ୍ଟା ଭିଜାଇ ତାକୁ ଭଲ ଭାବେ ପ୍ଲେନ୍ କରି ବାଟି ନେଇଛି। ସେଥିରେ ଅଳ୍ପ ସୁଜି, ଲୁଣ ଦେଇ ତାକୁ ଭଲସେ ଗୋଳାଇ ନେଇଛି। ଦହିବରାରେ ମୁଁ ଏକ ସ୍ପେଶାଲ ଚଟଣି ଦେଇଛି। ସେଇ ଚଟଣିଟି ହେଉଛି ପୁଦିନା ପତ୍ର, ଆମ୍ବ ଅଦା, କଞ୍ଚା ଲଙ୍କା, ଲୁଣ ଦେଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ଆମର ପୁଦିନା ଚଟଣି ରେଡ଼ି ହୋଇଗଲା। ଗୋଟେ ଡିସ୍ କିମ୍ବା ବଡ଼ ଜାଗାରେ ଅଳ୍ପ ପାଣି ନେଇ ସେଥିରେ 2ରୁ 3 ଚାମଚ ଲୁଣ ପକାଇ ଭଲ ଭାବେ ମିଶାଇ ରଖିଦେବେ। କଢ଼ାଇରେ ତେଲ ଗରମ ହୋଇଯାଇଛି। ମୁଁ ଏବେ ବରା ଗୁଡ଼ିକ ଭଲ ଭାବେ ଛାଣି ନେଉଛି। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଭାବେ ହୋଇଛି। ବରା ଗୁଡ଼ିକ ଏବେ ବାହାର କରିନେବା ଗୋଟେ ପ୍ଲେଟ୍ରେ ଓ ସେଗୁଡ଼ିକୁ ଲୁଣ ମିଶାଇ ରଖିଥିବା ଡିସ୍ ପାଣିରେ ଆମେ ପକାଇଦେବା। ଲୁଣ ମିଶା ପାଣିରେ ଅଳ୍ପ ସମୟ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭିଜାଇ ରଖିଦେବା ଓ ତାପରେ ସେଗୁଡ଼ିକୁ ଅଳ୍ପ ଅଳ୍ପ ଚିପୁଡ଼ିକି ବାହାର କରିଦେବା ଗୋଟେ ଜାଗାରେ। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରେ ବାହାର କରି ନେଇଛି। ଡିସ୍ରେ ଏବେ ଦହି ନେଇଛି, ଦହି ପାଣି ବନାଇବା ପାଇଁ। ଦହି, ସେଥିରେ ପାଣି ମିଶାଇଲି। ଦହି ପାଣିରେ ଅଳ୍ପ ବିଟ ଲୁଣ ମିଶାଇଲି। ଆପଣ ସ୍ୱାଦ ଅନୁସାରେ ମିଶାଇବେ ବିଟ ଲୁଣ। ଓ ବରା ଗୁଡ଼ିକୁ, ଚିପୁଡ଼ି ରଖିଥିବା ବରା ଗୁଡ଼ିକୁ ପୁଣି ଥରେ ତାକୁ ପକାଇଦେବା, ଦହିରେ ଭିଜେଇ ରଖିବା। ଏଠି ଛୁଙ୍କ ବନାଇବା ପାଇଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ତେଲ ଗରମ କଲି ଓ ସେଥିରେ ସୋରିଷ, ଲଙ୍କା, ଭୃସଙ୍ଗ ପତ୍ର ପକାଇ, ଆମ୍ବ ଅଦା ଦେଇ ତାକୁ ଭଲ ଭାବେ ଛୁଙ୍କ ବନାଇଦେଲି। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଭାବେ ଫୁଲି ଯାଇଛି ଓ ସଫ୍ଟ ସଫ୍ଟ ମଧ୍ୟ ହୋଇଯାଇଛି। ବହୁତ ହି ସୁନ୍ଦର। ବରା ଗୁଡ଼ିକ ସବୁବେଳେ ବଡ଼ ଜାଗାରେ ରଖିବେ, ଯେପରି ଫୁଲିକି ବରା ଗୁଡ଼ିକ ଭାଙ୍ଗି ନଯାଉ। ଆଗରୁ ମୁଁ ବନାଇ ରଖିଥିଲି ଆଳୁଦମ ଘୁଗୁନି। ସେଥିରେ ଅଳ୍ପ ସେଉ ଭୁଜିଆ ଦେବେ, କର୍ଣ୍ଣଫ୍ଲେକ୍ସ, କଟା ପିଆଜ, କଟା କାକୁଡ଼ି ଓ ଅଳ୍ପ ତେନ୍ତୁଲି ରସ ଆଉ ବନାଇ ରଖିଥିବା ପୁଦିନା ଚଟଣି ଦେଇ ମୁଁ ଗାର୍ନିସିଂ କରିନେଇଛି ଓ ସେଥିରେ ଲଙ୍କା ଜିରା ଗୁଣ୍ଡ ଦେବେ, ଅଳ୍ପ ଚାଟ୍ ମସଲା ଆଉ ଦହି ଦେଇ ଭଲ ଭାବେ ସଜାଇ ଦେବେ। Thanks for watching.